କ୍ୟାପ୍ଟେନ୍ ଦିବ୍ୟଶଙ୍କର ମାଛ ବହୁତ ଆସନ୍ ସେନ୍କେ, ସେ ଝିଅଙ୍କ ସାଙ୍ଗେ ସେକ୍ସୁଆଲ୍ ରିଲେସନ୍ସିପ୍ କରବାର୍ ଲାଗି ଆସୁଥିଲେ ଆଉ ସେମାନଙ୍କୁ ଉତ୍ପୀଡ଼ନ କରବାର୍ ଲାଗି ଆସୁଥିଲେ। ଆମ ତରଫରୁ ସେମିତି କିଛି କୌଣସି ଏଠି କଟିବାର କୌଣସି ପ୍ରଶ୍ନ ହିଁ ଉଠୁ। ଅର୍ଗସ୍ରେ ମହାଲିଙ୍ଗ ମହାଖୁଲାସା, ଯୌନ କେଳେଙ୍କାରୀରେ କ୍ୟାପ୍ଟେନ୍ଙ୍କ ସମ୍ପୃକ୍ତିର ନୂଆ ଅଭିଯୋଗ। ମହାଲିଙ୍ଗରେ ପୁଅମାନେ ବି ହୋଇଥିଲେ ଯୌନ ଶୋଷଣର ଶିକାର, କ୍ୟାପ୍ଟେନ୍ଙ୍କ ଟିମ୍ ୱାର୍କର ପର୍ଦ୍ଦାଫାସ। ବିଜୁଳି କାଟି ଗୋବିନ୍ଦକୁ ଖସାଇ ଦେବା ଷଡ଼ଯନ୍ତ୍ରର ବଡ଼ ପ୍ରମାଣ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସହ ଗୋବିନ୍ଦ ଆସୁଥିଲା କି ସଚିବାଳୟ? ମହାଲିଙ୍ଗ କଲେଜର ପୂର୍ବତନ ଛାତ୍ର ଖୋଲିଲେ ଯୌନ କେଳେଙ୍କାରୀ ପୋଲ। ଅର୍ଗସ୍କୁ ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଛାତ୍ର ଜଣଙ୍କ କହିଛନ୍ତି, ବହୁ ଝିଅ ହୋଇଛନ୍ତି ଯୌନ ଶୋଷଣର ଶିକାର। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବହୁବାର କଲେଜ ଆସିଥିଲେ। ସେ କହିଛନ୍ତି, ଆମେ ଶୁଣିଛୁ ମନ୍ତ୍ରୀ ଝିଅମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଆସୁଥିଲେ। ଲେଡିଜ୍ ହଷ୍ଟେଲରେ ମନ୍ତ୍ରୀ ଓ ଗୋବିନ୍ଦଙ୍କ ପାଇଁ ଥିଲା ଅଲଗା କ୍ୱାର୍ଟର। ପ୍ରତି ମାସରେ କେହି ନା କେହି ମନ୍ତ୍ରୀ ଆସିବେ, କିଛି ମ୍ୟାଡାମ୍ ବି ହେଲ୍ପ କରୁଥିଲେ ସେକ୍ସ କାରବାରରେ ବୋଲି କହିଛନ୍ତି ଛାତ୍ର ଜଣକ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମାଛ ବହୁତ ଆସନ୍ ସେନ୍କେ, ବଟ୍ ସବୁ ଜାଣିଥିଲେ ସେ କାଁଥିଲେ ଆସୁଥିଲେ ବୋଲିକରି। ବହୁତ ଝିଅ ତା ଶିକାର ହେଇଛନ୍, ଲେକିନ୍ କିଏ ଆସ ତ କହି ନାଇଁ ପାରି, ତାଙ୍କର ସାଙ୍ଗମାନେ ବି ଜାଣିଲେ କିଛି କହି ନାଇଁ ପାରିଥାଇ। ଆଉ ଆମେ ବି ଶୁଣିଥିଲୁ ଯେ, ଆମେ ଦେଖି ତ ନେଇଥାଇ, ବଟ୍ ଆମେ ଶୁଣିଥିଲୁ ସେନ ଅଲଗା କ୍ୱାର୍ଟର୍ ଅଛି ଲେଡ଼ିଜ୍ ହଷ୍ଟେଲରେ, ସେମାନଙ୍କର ବୋଲେ ପ୍ରେସିଡେଣ୍ଟ ଆଉ ଆମର ଓନର୍ ଆମର ଗୋବିନ୍ଦ ସାହୁ ପ୍ରେସିଡେଣ୍ଟ କହିସନ୍, ସେ ପ୍ରେସିଡେଣ୍ଟ ଆଉ ଅଲଗା ମନ୍ତ୍ରୀମାନଙ୍କର ଲାଗି, ଆଉ ସେମାନେ ଆସିକରି ରହନ୍ ସେନ ପିଲାମାନଙ୍କୁ ବୋଲେ ପିଲାମାନଙ୍କ ସାଙ୍ଗେ ସେ ସେକ୍ସୁଆଲ୍ ରିଲେସନ୍ ଟାଇପ୍ର ରଖାଇକରି କରାହେଇଛି। ସେବେଳେ ପଦାରେ ପଡ଼ିଛି କ୍ୟାପ୍ଟେନ୍ଙ୍କ ଟିମ୍ ୱାର୍କର ପୁରା ଗୁମର। ଯିଏ ବିଜୁଳି ବିଭାଗ ମନ୍ତ୍ରୀ, ସିଏ ପୋଲିସ ବିଭାଗର ବି ମନ୍ତ୍ରୀ। ଗୃହ ଓ ଶକ୍ତି ବିଭାଗ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ହାତରେ। ଥାନାରୁ ଫେରାର ବେଳେ ବିଦ୍ୟୁତ୍ କାଟ ହୋଇଥିଲା ଥାନାରେ। ଟିଟିଲାଗଡ଼ ଏସ୍ଡିଓ କହୁଛନ୍ତି, ବିଦ୍ୟୁତ୍ କାଟ ସମ୍ପର୍କରେ ସେ ଜାଣିନାହାନ୍ତି। ଆପଣ ଦେଖୁଥିବା ଇଏ ହେଉଛି ରେଜିଷ୍ଟର, ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ଦେଖୁଥିବେ ଯେ ଲଗାତାର ଭାବରେ ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ଦେଉଛି ଆପଣଙ୍କୁ, ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଏ କର୍ମଚାରୀମାନେ ଦେଖେଇ ପାରୁନାହାନ୍ତି। ଏଇଟା ହେଉଛି 17 ତାରିଖର ଲିଷ୍ଟ, ଯେଉଁଠି 17 ତାରିଖରେ ଟୋଟାଲ ଲାଇନ୍ ନଯିବା କଥା ମଧ୍ୟ ଦେଖାହେଇଛି, କିନ୍ତୁ ସ୍ପଷ୍ଟ ଭାବରେ ଏକଥା ଜଣାପଡ଼ୁନି ଯେ ପ୍ରକୃତରେ ଲାଇନ୍ କେଉଁଠି ଗଲା। କୌଣସି ଜିନିଷ କଟା ହେଇନି, କୌଣସି ଜିନିଷ ଏଠୁ କଟିଂ ହେଇନାହିଁ, ଏଠୁ କୌଣସି ପ୍ରକାର ଲାଇନ୍ ନାହିଁ। ନା, ଏଟା ପୁରା ସ୍ପଷ୍ଟ ସ୍ପଷ୍ଟ ଆପଣ ପୁରା ପ୍ରମାଣ ଦେଇପାରିବେ? ପ୍ରମାଣ ଲେଖା ହେଇଛି ଆମର ଖାତାରେ, ଦୃଢ଼ତାର ସହିତ ଆମ ଖାତାରେ ଲେଖା ହେଇଛି କେସିଙ୍ଗା 33 କେବେ ଟ୍ରିପ୍ ହେଉଛି। ତାହେଲେ ଠିକ୍ ଗୋବିନ୍ଦ ଫେରାର ବେଳେ କେମିତି ହୋଇଥିଲା ବିଜୁଳି କାଟ? କାହା ନିର୍ଦ୍ଦେଶରେ ହୋଇଥିଲା ବିଦ୍ୟୁତ୍ କାଟ? ଗୋବିନ୍ଦକୁ ଖସାଇବା ପାଇଁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? 4 ଦିନର ଆତିଥ୍ୟ ଷଡ଼ଯନ୍ତ୍ରର ଗୋଟେ ଅଂଶ କି? ସେପଟେ କଂଗ୍ରେସ ଆଣିଛି ସାଂଘାତିକ ଅଭିଯୋଗ। ମନ୍ତ୍ରୀଙ୍କ ସହ ଗୋବିନ୍ଦ ସଚିବାଳୟ ଆସୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ। ମମିତା ନିଖୋଜ ପରଠୁ କେତେଥର ଗୋବିନ୍ଦ ମନ୍ତ୍ରୀଙ୍କ ସହ କଥା ହୋଇଛି, କଲ୍ ରେକର୍ଡ ସାମ୍ନାକୁ ଆସୁ ବୋଲି ସେ ଦାବି କରିଛନ୍ତି। ହ୍ୱାଟ୍ ୱି ଆର୍ ଟ୍ରାଇଙ୍ଗ୍ ଟୁ ସେ ଇଜ୍ ଦାଟ୍ ଆମେ ମନ୍ତ୍ରୀଙ୍କୁ ଏଇଥିପାଇଁ ଆକାଉଣ୍ଟେବୁଲ୍ କରୁଛୁ ଯେ ଏଭଳି ଗୋଟେ ହତ୍ୟାକାରୀ, ଏଭଳି ଗୋଟେ କ୍ରିମିନାଲ୍ ଅଭିଯୁକ୍ତ ଯିଏ ଅଛି, ତା ସହିତ ଆପଣଙ୍କର ସାଣ୍ଠଗାଣ୍ଠ କ'ଣ? ଯେ ମନ୍ତ୍ରୀଙ୍କର ଦପ୍ତରରୁ ଯେବେଠାରୁ ମନ୍ତ୍ରୀ ହେଲେଣି ଆଉ ବିଧାୟକ ହେଲେଣି, ଏଣ୍ଟାୟାର୍ ତାଙ୍କର ଯେତେ ରେକମେଣ୍ଡେସନ୍ ଲେଟର୍ ଯାଇଛି ସେ ସ୍କୁଲ୍ ଆଉ ସେ କଲେଜ ପ୍ରତି, ମନ୍ତ୍ରୀ କେତେ ରେକମେଣ୍ଡେସନ୍ ଲେଟର୍ ସେ ସଂସ୍ଥା ପାଇଁ, ସେ ବ୍ୟକ୍ତି ପାଇଁ, ଆଉ ସେ ଅନୁଷ୍ଠାନର କାର୍ଯ୍ୟ, ଅନୁଷ୍ଠାନର ଆର୍ଥିକ କାରବାର, ଅନୁଷ୍ଠାନର ଆଫିଲିଏସନ୍, ଏସବୁ ପାଇଁ ମନ୍ତ୍ରୀ କେତେଥର ଲେଖିଛନ୍ତି? 2 ଛାତ୍ରଙ୍କ ଅଭିଯୋଗ, ବାପାଙ୍କ ଅଭିଯୋଗ ମହାଲିଙ୍ଗରେ ଯୌନ କେଳେଙ୍କାରୀକୁ ଇଙ୍ଗିତ କରୁଛି, କିନ୍ତୁ ବଲାଙ୍ଗୀର ପୋଲିସ ପରକୀୟା ପ୍ରୀତିକୁ ଢାଲ କରି କ୍ୟାପ୍ଟେନ୍ଙ୍କୁ ସୁରକ୍ଷା ଦେବାରେ ଲାଗିନାହିଁ ତ, କାରଣ କ୍ୟାପ୍ଟେନ୍ ତାଙ୍କ ବସ୍। ବଲାଙ୍ଗୀରରୁ କ୍ୟାମେରା ପର୍ସନ୍ ରବି ଓ ସୁମନ୍ତଙ୍କ ସହ ସନ୍ତୋଷ ଜେନା ଓ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।